ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଏସ୍ ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟିରେ ଯେଉଁମାନେ ସବୁ ଷଷ୍ଠ ଶ୍ରେଣୀରେ ପଢ଼ୁଛ, ତମର ଗଣିତର ପ୍ରଥମ ଅଧ୍ୟାୟରେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ 1.6 ଆଲୋଚନା କରିବା, ବୁଝିଲ? ଆଗରୁ ଆମେ 1.1ରୁ ଆରମ୍ଭ କରିକି ଆମେ କ'ଣ କରିଛନ୍ତି? 1.5 ପର୍ଯ୍ୟନ୍ତ ସବୁ ଅଭ୍ୟାସ କାର୍ଯ୍ୟ କରିସାରିଛନ୍ତି। ବର୍ତ୍ତମାନ ଆମେ ତମର କ'ଣ କରିବା ନା 1.6 ତମର ଯେଉଁ ଅଭ୍ୟାସ କାର୍ଯ୍ୟ ଅଛି, ତାର ଆମେ କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କରିବା। ଦେଖ, ମୁଁ ଆଗରୁ କହିଛି ତମକୁ, ଯୋଉଠି ତମର ଆସ ବୁଝିବା କହିଛି, ଏଇଟା ହିଁ ତମର ଅଭ୍ୟାସ କାର୍ଯ୍ୟ। ତ ଫାଷ୍ଟ ଦେଖ, ଆମେ ଯିବା କ'ଣ ଏକ ନମ୍ବରକୁ। ଦେଖ, ଏକ ନମ୍ବର କ'ଣ କହିଛି ନା ସରଳ ବହୁଭୁଜ ଆକୃତି କ୍ରମରେ ଥିବା ପ୍ରତ୍ୟେକ ଆକୃତିର ବାହୁ ସଂଖ୍ୟାକୁ ଗଣି ଲେଖିବାକୁ କହିଛି। ତାପରେ କ'ଣ କହିଛି ନା ତୁମେ କେଉଁ ସଂଖ୍ୟା କ୍ରମ ପାଇବ? ତାପରେ କ'ଣ କହିଛି ନା ସରଳ ବହୁଭୁଜର କ୍ରମରେ ଥିବା ପ୍ରତ୍ୟେକ ଆକୃତିର କୋଣ ସଂଖ୍ୟାକୁ ଗଣିକି ଲେଖିବାକୁ କହିଛି। ତାପରେ କହିଛି, ତୁମେ ସମାନ ସଂଖ୍ୟା କ୍ରମ ପାଇବ କି? ଏପରି କାହିଁକି ହେଉଛି, ତୁମେ ବର୍ଣ୍ଣନା କରି ଲେଖିବାକୁ କହିଛି। ଦେଖ, ଫାଷ୍ଟ ଦେଖିବା ସରଳ ବହୁଭୁଜ ଆମର କ'ଣ ଅଛି। ଦେଖ, ଏଇଟା ହେଉଛି ଆମର, ଏଇଟା ହେଉଛି ଗୋଟିଏ ବହୁଭୁଜ ହେଲା। ତାପରେ କ'ଣ କହିଛି? ଚାରି, ଏଇଟା ମଧ୍ୟ ଅଛି, ଏଇଟା ମଧ୍ୟ ହେଇଯିବ ବହୁଭୁଜ। ତାପରେ ସେଇଭଳି ଭାବରେ କ'ଣ ଏଠି ତମର ପାଞ୍ଚ ଅଛି, ବୁଝିଲ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏଇଟା ମଧ୍ୟ ହେଇଗଲା ତମର ବହୁଭୁଜ। ତ ଦେଖ, ଏହାର ଆମେ ବାହୁ ସଂଖ୍ୟା ଗଣିବା। ଆର ବାହୁ ଅଛି କେତେ? ତିନି। ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ। ଆର ଯଦି ବାହୁ ଗଣିବା, କେତେ ହେଉଛି? ଦେଖ, ଏକ, ଦୁଇ, ତିନି, ଚାରି। ତ ଆର ବାହୁ ଆସିବ ଚାରି। ସେଭଳି ଭାବରେ ତମର ପଞ୍ଚଭୁଜର ବାହୁ ଆସିବ କେତେ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତ ପଞ୍ଚଭୁଜର ବାହୁ ଆସିବ ପାଞ୍ଚ, ବୁଝିଲ? ତ ସେଇଭଳି ଭାବରେ କ'ଣ କହିଛି? ଏହାର କୋଣ ମଧ୍ୟ, କୋଣକୁ ଯଦି ଗଣିବା, ଦେଖ, ଆର ଦେଖ କୋଣ କେତେଟା ଅଛି? ଏଇଟା ଗୋଟେ କୋଣ ଏକ, ଏଇଟା ଗୋଟେ କୋଣ ଦୁଇ, ଏଇଟା ଗୋଟେ କୋଣ ତିନି। ତ ତିନି ଆସିଲା। ତ ସେଇଭଳି ଭାବରେ ଚତୁର୍ଭୁଜ ଦେଖ, ଏ ଗୋଟିଏ କୋଣ, ଦୁଇଟି କୋଣ, ତିନିଟି କୋଣ, ଚାରିଟି କୋଣ। ତ କୋଣ ମଧ୍ୟ ଆସିବ ଚାରି। ସେଭଳି ଭାବରେ ପଞ୍ଚଭୁଜ ଦେଖ, ଗୋଟିଏ କୋଣ, ଦୁଇଟି କୋଣ, ତିନିଟି କୋଣ, ଚାରିଟି କୋଣ, ପାଞ୍ଚଟି କୋଣ, ବୁଝିଲ? ତ ପଞ୍ଚଭୁଜରେ ଆସିବ କୋଣ ମଧ୍ୟ ପାଞ୍ଚଟି କୋଣ। ତ ଏହାର ବାହୁ ମଧ୍ୟ ଯେତିକି ଆସିଲା, କୋଣ ମଧ୍ୟ ସେତିକି ଆସିଲା। ତ କ'ଣ ପାଇଁ ଆସିଲା, ଏଇଟା ମଧ୍ୟ ଆମେ ଏବେ ବର୍ଣ୍ଣନା କରିବା। ଦେଖ, ଆର ତମେ ଆନ୍ସରଟି କ'ଣ ଲେଖିପାରିବ ନା ବାହୁ ସଂଖ୍ୟା ଗଣିଲେ ଆମେ କ'ଣ ପାଇବା ନା ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ଏଇଭଳି ଭାବରେ ଆମେ ପାଇବା। ଜାଣିଛନ୍ତି, ଯେମିତି ସବୁ ବାହୁଭୁଜର କ'ଣ ତିନି, ଚାରି, ପାଞ୍ଚ, ପଞ୍ଚଭୁଜ, ଷଷ୍ଠଭୁଜ ଏଭଳି ଭାବରେ ଅଛି, ଷଡ଼ଭୁଜ, ସେଇଭଳି ଭାବରେ। ତ କ'ଣ କହିଛି? ହଁ, କୋଣ ସଂଖ୍ୟା ଗଣିଲେ ମଧ୍ୟ ଆମେ ସମାନ କ୍ରମ ପାଇବା। ଯେଭଳି ଭାବରେ ମୁଁ ତୁମକୁ ପୂର୍ବରୁ ଦେଖେଇଲି, ସେଇଭଳି ଭାବରେ ଆମେ କ'ଣ କରିବା? ଯଦି କୋଣ ସଂଖ୍ୟା ମଧ୍ୟ ଗଣିବା, ସେଇଭଳି ଭାବରେ ତିନି, ଚାରି, ପାଞ୍ଚ, ଛଅ ଏମିତିକା ପାଇବା, ହେଲା? ଏହାର କାରଣ କ'ଣ ନା ଏହାର କାରଣ ହେଉଛି ଗୋଟେ ବନ୍ଦ ଜ୍ୟାମିତିକ ଆକୃତି ବହୁଭୁଜରେ ଯେତିକି ବାହୁ ଥାଏ, ଠିକ ସେତିକି କୋଣ ମଧ୍ୟ ରହିଥାଏ। ଦେଖ, ଯେମିତିକି ଏଇଟା ତ୍ରିଭୁଜ, ଏଇଟା ହେଉଛି କ'ଣ ଗୋଟେ ବନ୍ଦ ଜ୍ୟାମିତିକ ହେଉଛି କି ନାହିଁ? ବନ୍ଦ ଅଛି ପୁରା ଚାରିପଟେ। ସେଭଳି ଭାବରେ ଚତୁର୍ଭୁଜ, ଏଇଟା ମଧ୍ୟ ବନ୍ଦ ଅଛି, ଅଛି କି ନାହିଁ? ତ ଏହାର ଦେଖ, ବାହୁ ସଂଖ୍ୟା ଯେତିକି, ଏହାର କୋଣ ସଂଖ୍ୟା ମଧ୍ୟ ସେତିକି, ବୁଝିଲ? ଏଇଟା ହେଇଯିବ ଆର ଆନ୍ସର। ତାପରେ ଦେଖ, ଆଗକୁ ଯିବା, ତମର ଦୁଇ ନମ୍ବରକୁ ଯିବା। ବର୍ତ୍ତମାନ ଦେଖ, ତମର ଦୁଇ ନମ୍ବର କ'ଣ କହିଛି ନା ସମ୍ପୂର୍ଣ୍ଣ ଲେଖଚିତ୍ର କ୍ରମରେ ଥିବା ପ୍ରତ୍ୟେକ ଆକୃତିର ରେଖା ସଂଖ୍ୟା ଗଣ, ତୁମେ କେଉଁ ସଂଖ୍ୟା କ୍ରମ ପାଇବ? ଏପରି କାହିଁକି ହେଉଛି, ତୁମେ ବର୍ଣ୍ଣନା କରିପାରିବ କି ବୋଲି ପଚାରିଛି। ଦେଖ, ଏଟାରେ ଆମର ଆନ୍ସର କିଭଳି ଭାବରେ ହେଇଯିବ, ତାପରେ ମୁଁ ତୁମକୁ ଏକ୍ସପ୍ଲେନେସନ ମଧ୍ୟ କହିଦେବି। ଦେଖ, କ'ଣ ହେଇଛି ନା କେ ଟୁରେ ଏକଟି ରେଖା, ଯେଭଳି ଜାଣିଥିଲେ କେ ଟୁ କ'ଣ ଦୁଇଟି ବିନ୍ଦୁ ଥିଲା, ତମେ ଆର ପୂର୍ବ ଏକ୍ସରସାଇଜରେ ଜାଣିଥିବ। ଏଇଟା କହିବା ଆମେ କ'ଣ କେ ଟୁ ଆନ୍ଧ୍ରେ କେତେଟା ରେଖା ହେଉଛି? ଯଦି ଜଏଣ୍ଟ କରିବା, ଗୋଟିଏ ରେଖା ହେଲା, ଆସିଲା କି ନାହିଁ? ସେଭଳି ଭାବରେ କେ ଥ୍ରୀରେ କ'ଣ ଆସିଲା ନା ତିନୋଟି ରେଖା। ଦେଖ, କେ ଥ୍ରୀ କ'ଣ କରିବ ନା ଗୋଟିଏ ବିନ୍ଦୁ, ଦୁଇଟି ବିନ୍ଦୁ, ତିନୋଟି ବିନ୍ଦୁ ହେଲା। ଆମେ ତିନୋଟି ଯାକ ଜଏଣ୍ଟ କରିଦେବା, କରିଦେବା କି ନାହିଁ? ତ ଆସିଲା କେତେ? ତିନୋଟି ଆସିଲା। ସେଭଳି ଭାବରେ କେ ଫୋର୍ ଦେଖିବା। କେ ଫୋର୍ରେ ଆମର କେତୋଟି ଆସୁଛି ନା ଚାରୋଟି ବିନ୍ଦୁ ନେବା, ଏକ, ଦୁଇ, ତିନି, ଚାରି। ଚାରୋଟି ବିନ୍ଦୁ ଜଏଣ୍ଟ କରିବା। ଦେଖ, ଗୋଟିଏ ଆସିଲା, ଦୁଇଟି ଆସିଲା, ତିନୋଟି ଆସିଲା, ଚାରୋଟି ଆସିଲା, ଇଏ ପାଞ୍ଚଟି ଆସିଲା, ଇଏ ଗଲା ଛଅଟି। ତ କେ ଫୋର୍ ଆସିଲା କେତେ? ଛଅ, ବୁଝିଲ? ଏବଂ କେ ଫାଇଭରେ ସେଇଭଳି ଭାବରେ ତମର 10ଟି ରେଖା ଅଛି। ତ କ'ଣ କହିଛି ନା ଏଣୁ ଆମେ ଏକ, ତିନି, ଛଅ, 10, 15 ସଂଖ୍ୟାକ୍ରମ ପାଇବା, ଯାହାକି ତ୍ରିକୋଣୀୟ ସଂଖ୍ୟାକୁ ସୂଚାଉଛି। ତମେ ଆଗରୁ ସାରଣୀ ଏକ ଯଦି ଦେଖିବ, ଜାଣିଥିବ ତମର ତ୍ରିକୋଣୀୟ ସଂଖ୍ୟା କ'ଣ। ତ୍ରିକୋଣୀୟ ସଂଖ୍ୟା ହେଉଛି ଏକ, ତାପରେ ତିନି, ତାପରେ ଛଅ, ତାପରେ 10, ତାପରେ କ'ଣ ଥିଲା? 15। ଏଭଳି ଭାବରେ ତମର ଥିଲା ତ୍ରିକୋଣୀୟ ସଂଖ୍ୟା ଗୁଡ଼ିକ। ତମେ ସାରଣୀ ଏକ ଦେଖିବ, ବୁଝିପାରିବ, ହେଲା? ତ ଦେଖ, ତ୍ରିକୋଣୀୟ ସଂଖ୍ୟା କ'ଣ ପାଇଁ ଜାଣିଛ ନା ଏଠି ଏକ ଅଛି, ତାପରେ ଏଠି ତିନି, ଏକ, ଦୁଇ, ତିନି, ଏଇଟା ହେଲା ତ୍ରିକୋଣୀୟ ହେଲା କି ନାହିଁ? ତାପରେ ଛଅ ଦେଖ, ଏକ, ଦୁଇ ହେଲା, ତାପରେ ଏକ, ଦୁଇ, ତିନି, କେତେ? ତିନି, ଦୁଇ, ପାଞ୍ଚ, ଏକ, ଛଅ। ଏଇଟା ମଧ୍ୟ ହେଲା ତମର ତ୍ରିକୋଣୀୟ ହେଲା କି ନାହିଁ? ହେଲା। ତ ଏଗୁଡ଼ା ହଉଛି ତମର ତ୍ରିକୋଣୀୟ ସଂଖ୍ୟା। ଦେଖ, ତାପରେ କ'ଣ କହିଛି? ଏପରି ହେବାର କାରଣ ହେଲା ନା ପ୍ରତ୍ୟେକ ନୂଆ ବିନ୍ଦୁ ଯୋଗ ହେଲେ ତାହା ପୂର୍ବରୁ ଥିବା ସମସ୍ତ ବିନ୍ଦୁ ସହ ଏକାଠି ଯୋଡ଼ି ହୋଇଥାଏ। ଦେଖ, ଯେମିତି ମୁଁ କହିଥିଲି, ଏଠି ତିନୋଟି ଅଛି, ଏଠି କେତୋଟି ହେଲା? ଚାରୋଟି ହେଲା। ତ କ'ଣ ହେଲା ନା ସବୁ ଯାକ ବିନ୍ଦୁକୁ ଯୋଡ଼ା ହେଇଗଲା। ତାପରେ କ'ଣ ହେଇଛି? ଯାହା ଫଳରେ ରେଖା ଗୁଡ଼ିକ ତ୍ରିକୋଣୀୟ ସଂଖ୍ୟାର ନିୟମ, ଯେମିତି ତ୍ରିକୋଣୀୟ ସଂଖ୍ୟାର ଆମେ ନିୟମ ଜାଣିଥିଲେ କ'ଣ? ଫାଷ୍ଟ ଦେଖ ଅଛି ଏକ ଏକ, ଏକ ପରେ ଆମେ କ'ଣ କଲେ? ଦେଖ, ମୁଁ ତ୍ରିକୋଣୀୟ ସଂଖ୍ୟା ଗୁଡ଼ିକ କହିଦେଉଛି। 1, 3, ତାପରେ 6, ତାପରେ 10, ତାପରେ 15 ଅଛି, ହେଲା। ଦେଖ, ଆର ନିୟମ କ'ଣ କରିଛି? ଫାଷ୍ଟ ଏକରେ ଆମେ କ'ଣ କଲେ ନା 2 ମିଶେଇଲେ, ହେଲା। 1 ମିଶାଣ 2 ଏ ଯୋଗୁଡ଼ା ଆସିଲା କ'ଣ? 3, ଏ ସଂଖ୍ୟାଟା। ତାପରେ କ'ଣ କରିଥିଲେ ଆମେ? 3 ମିଶେଇଥିଲେ, ହେଲା। ଯୋଉ ସଂଖ୍ୟାରେ 3ରେ ଆମେ କ'ଣ କରିଥିଲେ? 3 ମିଶେଇଥିଲେ, ହେଲା। ତ 3 ମିଶାଣ 3 ଏ ଯୋଗୁଡ଼ା ଆସିଲା କେତେ ନା 6। ତାପରେ ଆମେ କ'ଣ କରିଥିଲେ? 6ରେ କେତେ ମିଶେଇଥିଲେ? 6ରେ 4 ମିଶେଇଥିଲେ, ବୁଝିଲ? ତ 6 ମିଶାଣ 4 ଏ ଯୋଗୁଡ଼ା ହେଇଗଲା କେତେ? 10। ତାପରେ 10ରେ ଆମେ କ'ଣ ମିଶେଇଥିଲେ? 5 ମିଶେଇଥିଲେ। 10ରେ ଆମେ କ'ଣ କରିଥିଲେ? 5 ମିଶେଇଥିଲେ, ହେଲା। ତ 10ରେ 5 ମିଶେଇବା ଦ୍ୱାରା ଆସିବ କେତେ ନା 10 ମିଶାଣ 5 ଏ ଯୋଗୁଡ଼ା 15। ତ୍ରିକୋଣୀୟ ସଂଖ୍ୟା ତମର ଏଭଳି ଭାବରେ ଆସିଥିଲା। ତମମାନଙ୍କୁ ଯଦି ବୁଝା ପଡୁନି, ମୁଁ ଅଭ୍ୟାସ କାର୍ଯ୍ୟ ତମର 1.2ରେ ଏସବୁ ଯାକ ବତେଇକି କହିଛି, ହେଲା, ବୁଝେଇଛି ତମମାନଙ୍କୁ, ତମେ ଦେଖିପାରିବ। ତ ବୁଝିଲ, ଏଭଳି ଭାବରେ ହେଇଥାଏ। ତ ଯାହାଫଳରେ ରେଖା ଗୁଡ଼ିକ ତ୍ରିକୋଣୀୟ ସଂଖ୍ୟାର ନିୟମ, ଯେଭଳି କି ତ୍ରିକୋଣୀୟ ସଂଖ୍ୟାର ନିୟମ କ'ଣ? +2, +3, +4 ଅନୁସାରେ ବୃଦ୍ଧି ପାଏ, ବୁଝିଲ ନା? ଦେଖ, ଏଠି କ'ଣ ଥିଲା ଆମର? ତିନୋଟି ବିନ୍ଦୁ ନେଲେ। ତ ତିନୋଟି ବିନ୍ଦୁ ନେଲା ପରେ କ'ଣ, ତା ପୂର୍ବରୁ ଦୁଇଟିକୁ ଯୋଡ଼ି ହେଲା। ତା ପୂର୍ବରୁ 2 ଥିଲା, ତ କ'ଣ କରାଗଲା? +2 କରାଗଲା, ହେଲା। 1ରେ 2 ଯୋଗ କରାଗଲା। ଏଠି ଦେଖ, ତମର ଅଛି କେତେ? 4। ତ ତା ପୂର୍ବରୁ କେତେ? 3 ଅଛି। ତିନୋଟି ବିନ୍ଦୁ ଅଛି ନା, ତ ଆମର ଏଇଟାରେ କ'ଣ କଲେ ନା 3 ଯୋଗ କଲେ, ହେଲା। ତ 3ରେ 3 ଯୋଗ କଲେ ଆସିଲା କେତେ? 6, ବୁଝିଲେ? ଏଇଭଳି ଭାବରେ ତମର ସଂଖ୍ୟା ଆସିଲା। ତାପରେ ଦେଖ, ବର୍ତ୍ତମାନ ଯିବା ଆମେ ତମର 3 ନମ୍ବରକୁ। 3 ନମ୍ବର ଦେଖ, କ'ଣ କହିଛି ନା ଅନେକ ଗୁଡ଼ିଏ ବର୍ଗଚିତ୍ରର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ବର୍ଗଚିତ୍ର ଅଛି ଏବଂ ଏହା କେଉଁ ସଂଖ୍ୟା କ୍ରମକୁ ଦର୍ଶାଉଛି ବୋଲି ପଚାରିଛି। ଏପରି କାହିଁକି ହେଉଛି, ତୁମେ ବର୍ଣ୍ଣନା କରିପାରିବ କି ବୋଲି ପଚାରିଛି। ଦେଖ, ଏଟାର ଆନ୍ସର କ'ଣ ହେଇଯିବ ନା ପ୍ରଥମ ଚିତ୍ରରେ ଏକଟି, ଦ୍ୱିତୀୟ ଚିତ୍ରରେ ଚାରୋଟି, ତୃତୀୟରେ 9ଟି ଏବଂ ଚତୁର୍ଥରେ 16ଟି ବର୍ଗ ଅଛି। ତାପରେ କ'ଣ ଦେଖ, ଏଇଟା କିଭଳି ଭାବରେ ହେଲା? ପ୍ରଥମରେ ଦେଖ, ତମେ ଯଦି ସାରଣୀ 3 ଦେଖିବ, ଏଇଟା ହଉଛି କେତେ? ଗୋଟିଏ ବର୍ଗ ଚିତ୍ର। ତାପରେ କ'ଣ କରାଯାଇଛି ନା ଆ ଭିତରେ ଚାରୋଟି ବର୍ଗ ଚିତ୍ର ଅଛି, ହେଲା। ଏଭଳି ଏକା ଅଛି ଚାରୋଟି। ତାପରେ କ'ଣ ଅଛି? 9ଟି ବର୍ଗ ଚିତ୍ର, ବୁଝିଲ? ଏଇଭଳି ଏକା ଅଛି ତମର 1, 2, 1, 2, ହେଲା। ଏଠି ଅଛି ତମର କ'ଣ ନା 9ଟି ବର୍ଗ ଚିତ୍ର ଅଛି। ଅଛି କି ନାହିଁ? ଦେଖ, 1, 2, 3, 4, 5, 6, 7, ତାପରେ 8, ତାପରେ 9। ଏଠି 9ଟି ବର୍ଗ ଚିତ୍ର ଅଛି କି ନାହିଁ? ଅଛି। ତ କ'ଣ କହିଛି ଦେଖ ନା ଏହା 1, 4, 9, 16 ଅର୍ଥାତ ବର୍ଗ ସଂଖ୍ୟା କ୍ରମକୁ ଦର୍ଶାଉଛି। ଆଗରୁ ତମେ ଜାଣିଥିବ ବର୍ଗ ସଂଖ୍ୟାର କ୍ରମ କ'ଣ? 1, 4। ତମେ ଭଲ ଭାବରେ ଯଦି ଦେଖିବ ନା ସାରଣୀ 1, ସାରଣୀ 2, ତମେ ବୁଝିପାରିବ, ହେଲା। 1, 4, ତାପରେ କ'ଣ? 9। 9 ପରେ କ'ଣ ଥିଲା? 16। 16 ପରେ କ'ଣ ଥିଲା ତମର? 25। 25 ପରେ ତମର କ'ଣ ଥିଲା? 25 ପରେ ଥିଲା 36। ଏସବୁ ହଉଛି କ'ଣ ତମର ବର୍ଗ ସଂଖ୍ୟାର କ୍ରମ, ବୁଝିଲ ନା? ତ ଏଇଟା ହିଁ ଏଠି କୁହାଯାଇଛି। ତାପରେ ଦେଖ, ନେକ୍ସଟ କ'ଣ କହିଛି ନା କାରଣ ଏଠାରେ ଗୋଟିଏ ବର୍ଗର ଦୈର୍ଘ୍ୟ ଓ ପ୍ରସ୍ଥକୁ ସମାନ ଭାବରେ ବୃଦ୍ଧି କରାଯାଇଛି, ଯାହା ଫଳରେ ବିଭାଜନଟି ନିଜର ବର୍ଗ ଆକାର ନେଉଛି। ଯେଭଳି କି ଦେଖ, 1 ଗୁଣନ 1 ହେଲା। ତାପରେ କ'ଣ କରାଯାଇଛି ନା 2 ଗୁଣନ 2 କରାଯାଇଛି। ତାପରେ କ'ଣ କରାଯାଇଛି ନା 1, 2, 3 ଗୁଣନ କ'ଣ କରାଯାଇଛି? 3 କରାଯାଇଛି। ଦେଖ, ଏଠି 3 ଅଛି, ଏଠି ମଧ୍ୟ 3 ଏଠି ଅଛି। 3, 3, 3କୁ 3 ଗୁଣଲେ ଆସିଲା କେତେ? 9 ଆସିଲା, ବୁଝିଲେ? ଏଭଳି ଭାବରେ କରାଯାଇଛି। ତାପରେ ଦେଖ, ଆଗକୁ ଯିବା 4 ନମ୍ବରକୁ। ବର୍ତ୍ତମାନ କ'ଣ କହିଛି ନା ଅନେକ ଗୁଡ଼ିଏ ତ୍ରିଭୁଜର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ଛୋଟ ତ୍ରିଭୁଜ ଅଛି, ଏହା କେଉଁ ସଂଖ୍ୟା କ୍ରମକୁ ଦର୍ଶାଉଛି, ଏପରି କାହିଁକି ହେଉଛି, ତୁମେ ବର୍ଣ୍ଣନା କରିପାରିବ କି ବୋଲି ପଚାରିଛି। ଦେଖ, ସୂଚନା କ'ଣ ଦେଇଛି ନା କ୍ରମରେ ଥିବା ପ୍ରତ୍ୟେକ ଆକୃତିର ପ୍ରତ୍ୟେକ ଧାଡ଼ିରେ କେତୋଟି ତ୍ରିଭୁଜ ଅଛି ବୋଲି ପଚାରିଛି। ଦେଖ, ଏଇଟାର ଆନ୍ସର କିଭଳି ଭାବରେ ହେଇଯିବ ନା ପ୍ରଥମ ଚିତ୍ରରେ ଏକଟି ତ୍ରିଭୁଜ, ଦ୍ୱିତୀୟରେ 1 +3 is equal ଚାରୋଟି, ତୃତୀୟରେ 1 +3 +5 is equal 9 ଏବଂ ଚତୁର୍ଥରେ 16ଟି ତ୍ରିଭୁଜ ଅଛି, ହେଲା ନା? ଦେଖ, ତମର ଯଦି ବିଶ୍ୱାସ ହଉନି, ମୁଁ ତମକୁ ଚିତ୍ରଟା ମଧ୍ୟ ଦେଖେଇ ଦଉଛି, କିଭଳି ଭାବରେ କେତୋଟି ଚିତ୍ର ଅଛି, କେତୋଟି ତ୍ରିଭୁଜ ଅଛି। ଦେଖ, ତମେ ସାରଣୀ 3କୁ ଦେଖିଲେ ଭଲ ଭାବରେ ବୁଝିପାରିବ, ହେଲା। ଦେଖ, ତମର ଫାଷ୍ଟରେ କେତୋଟି ତ୍ରିଭୁଜ ଅଛି? ଫାଷ୍ଟରେ ଅଛି ତମର ଗୋଟିଏ ତ୍ରିଭୁଜ, ହେଲା। ତାପରେ କେତୋଟି ଅଛି ନା 1, 2, 3, 4। 1 +3 ହେଉଛି କେତେ? 4। ଏଠି ଦେଖ, କେତୋଟି ଅଛି? 1, 2, 3, 4, 5, 6, 7, 8, 9। ଏଠି ଅଛି କେତେ? 9ଟି, ବୁଝିଲ? ଏଇଭଳି ଭାବରେ ତମର ଅଛି ସବୁ ତ୍ରିଭୁଜ ଯାକ, ହେଲା। 1, 4, 9, 16 ଏଭଳି ଭାବରେ ଅଛି। କ'ଣ କହିଛି ନା ଏପରି ହେଉଛି କାରଣ ପ୍ରତ୍ୟେକ ନୂତନ ଧାଡ଼ିରେ ଅଯୁଗ୍ମ ସଂଖ୍ୟକ, ଯେଭଳି ଜାଣିଥିବ 1, 3, 5, 7, ଛୋଟ ତ୍ରିଭୁଜ ଯୋଗ ହେଉଛି ଏବଂ ଆମେ ଜାଣୁ ଯେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଗ କଲେ ସବୁବେଳେ ଏକ ବର୍ଗ ସଂଖ୍ୟା ମିଳିଥାଏ। ଆମେ ଆଗରୁ ଜାଣିଛନ୍ତି ଅଯୁଗ୍ମ ସଂଖ୍ୟା ଯୋଗ କରି, ଅଯୁଗ୍ମ ହେଉଛି କ'ଣ? 1, ତାପରେ କ'ଣ? 3 ଅଛି। 1 ମିଶାଣ 3 ହେଉଛି 4। ଏଇଟା ହେଉଛି କ'ଣ? 2ର ବର୍ଗ, 2 ଗୁଣନ 2। ସେଇଭଳି ଭାବରେ ଦେଖ, ଆଉ ଗୋଟେ କ'ଣ ଜାଣିଛ? 1 ମିଶାଣ 3 ମିଶାଣ 5, ଏଗୁଡ଼ାକ ଅଯୁଗ୍ମ ସଂଖ୍ୟା କି ନାହିଁ? ଅଯୁଗ୍ମ ସଂଖ୍ୟା। ଏ ତିନି ଯାକ ମିଶ, 5 3 8, 1 9। 9 କାର ବର୍ଗ ନା 3 ଗୁଣନ 3, ହେଲା। 3ର ବର୍ଗ ହେଉଛି 9। ସେଭଳି ଭାବରେ ଦେଖ, ତାପରେ ଅଯୁଗ୍ମ ସଂଖ୍ୟା ଦେଖିବା। 1 ମିଶାଣ 3 ମିଶାଣ 5 ମିଶାଣ 7, ଏଇଟା ଆସିବ କେତେ ନା 7 5 12, 12 3 15, 1 16। 16 ହେଉଛି କେତେ ନା 4ର ବର୍ଗ ହେଲା, 4 ଗୁଣନ 4। ତ ଏଇଟା ହିଁ ଏଠି କୁହାଯାଉଛି, ବୁଝିଲ? ଆମେ ଜାଣୁ ଯେ ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଯୋଗ କଲେ ସବୁବେଳେ ଏକ ବର୍ଗ ସଂଖ୍ୟା ମିଳିଥାଏ। ଏଭଳି ଭାବରେ ଲେଖିପାରିବ। ତାପରେ ଦେଖ, ଆଗକୁ ଯିବା। ବର୍ତ୍ତମାନ 5 ନମ୍ବର ଦେଖ କ'ଣ କହିଛି ନା, ତୁଷାର କଣା କ୍ରମରେ ଗୋଟିଏ ଆକୃତିରୁ ପରବର୍ତ୍ତୀ ଆକୃତି ପାଇବା ପାଇଁ ପ୍ରତ୍ୟେକ ରେଖାଖଣ୍ଡକୁ ଏକ ଅବରୋଧକ ଉଠାଣି ହମ୍ସ ଦ୍ୱାରା ବଦଳାଇ ଯାଇଥାଏ। ଯେହେତୁ ଦେଖ, ଏଇଟା ମୁଁ କହିଛି, ଆଗରୁ କ'ଣ ଥିଲା ତମର? ଏମିତି ରେଖାଖଣ୍ଡ ଥିଲା। ଏ ରେଖାଖଣ୍ଡ କ'ଣ କରାଯାଇଛି ନା ଏମିତି ଗୋଟେ ହମ୍ସ ନିଆଯାଇଛି, ତାପରେ ପୁଣି ରେଖାଖଣ୍ଡ ରଖାଯାଇଛି, ହେଲା? ତମେ ଚିତ୍ର ଦେଖିବ, ସାରଣୀ 3 ଦେଖିବ। ଦେଖ, ମୁଁ ତମକୁ ଆଉଥରେ ମଧ୍ୟ କହିଦେଉଛି, ଯଦି ବୁଝା ପଡୁନଥିବ ନା, ଦେଖ ମୁଁ କହିଦେଉଛି, ହେଲା? ଦେଖ, ତମର ଏଠି ଅଛି, ଏଠି କ'ଣ ଅଛି? ଏଠି ଏମିତିକା ଗୋଟେ ସିଧା ଗାର ଅଛି। ଆକୁ କ'ଣ କରିଲା? ଏମିତି ହମ୍ସ ନେଇକି କରାଗଲା। ପୁଣି ଏଠି ସିଧା ଗାର ଅଛି। ଏଇ ସିଧା ଗାରକୁ ଆଣି କ'ଣ କରା? ଏମିତି ହମ୍ସ ନିଆଗଲା, ଉପରୁ ଉଠାଗଲା। ଏଠି ମଧ୍ୟ ସିଧା ଗାର ଅଛି। ଏଠି ମଧ୍ୟ ଏମିତି ଗୋଟିଏ ହମ୍ସ ନେଇଯାଇଛି, ହେଲା? ତ ଏଇଟା ହିଁ ତମର କୋଶ୍ଚିନରେ କହିଛି, ବୁଝିଲ? ତ ତାପରେ ଦେଖ କ'ଣ କହିଛି ନା, ଯେହେତୁ ପରବର୍ତ୍ତୀ ଆକୃତି ଗୁଡ଼ିକରେ ଏହାକୁ ଅଧିକରୁ ଅଧିକ କରାଯାଏ, ପରିବର୍ତ୍ତିତ ଆକୃତି ଗୁଡ଼ିକ ଅତି କ୍ଷୁଦ୍ର ରେଖାଖଣ୍ଡ ଦ୍ୱାରା କ୍ଷୁଦ୍ରରୁ କ୍ଷୁଦ୍ରତର ହୋଇଥାଏ। ଦେଖ, ତା ପରକୁ ଯଦି ଆମେ ଚିତ୍ରକୁ ଧ୍ୟାନର ସହିତ ଦେଖିବା, ଦେଖ ବୁଝିପାରିବ। ଦେଖ, ବର୍ତ୍ତମାନ ଦେଖ, ଏଠି ରେଖାଖଣ୍ଡ ଦେଖ, ଏଠି କେତୋଟି ଅଛି ନା ତିନୋଟି ରେଖାଖଣ୍ଡ ଅଛି। ବଡ଼ ବଡ଼ ଅଛି କି ନାହିଁ? ମାତ୍ର ଏଠି ଦେଖ, ରେଖାଖଣ୍ଡ ଗୁଡ଼ିକ ସାନ ସାନ ହେଇଗଲା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସବୁ କ'ଣ ସାନ ସାନ ହେଇଗଲା ନା? ଏଠି କ'ଣ ଆହୁରି ସାନ ହେଇଗଲା, ଏଠି ଆହୁରି ସାନ, ଲାଷ୍ଟରେ କ'ଣ ପୁରା ସାନ ହେଇଯାଇଛି, ବୁଝିଲ? ତ ଯେତେ ଆମେ ଆଗକୁ ଆଗକୁ ଯାଉଛନ୍ତି, ରେଖାଖଣ୍ଡ ଗୁଡ଼ିକ କ'ଣ ହେଇଛି ନା ସାନ ହେଇଯାଇଛି ବୋଲି ଏଠି କୁହାଯାଇଛି। ତାପରେ ଦେଖ କ'ଣ କହିଛି ନା, ଏହି ତୁଷାର କଣା ଚିତ୍ର କ୍ରମରେ ଥିବା ପ୍ରତ୍ୟେକ ଆକୃତିରେ କେତୋଟି ରେଖାଖଣ୍ଡ ଅଛି ବୋଲି ପଚାରିଛି। ତାପରେ କ'ଣ କହିଛି ନା, ଏହାର ଅନୁରୂପ ସଂଖ୍ୟା କ୍ରମଟି କ'ଣ ବୋଲି ପଚାରିଛି। ଦେଖ, ଏଇଟାର ଉତ୍ତର ମଧ୍ୟ ଦେଇଦେଇଛି ନା, 3, 12, 48, ଅର୍ଥାତ୍ 4ର ଘାତକ 3ର ଗୁଣ। ଅର୍ଥାତ୍ କ'ଣ କହିଛି ନା, 3 ଗୁଣନ 4, 3 ଗୁଣନ 4ର ଘାତ 1, 3 ଗୁଣନ 4ର ଘାତ 2। ଦେଖ, ଏଟା ମଧ୍ୟ ମୁଁ ତମକୁ ବୁଝେଇ ଦେଉଛି। ଆନ୍ସରଟାକୁ ତମେ ଭଲ ଭାବରେ ଦେଖିଦିଅ, ତାପରେ ତମକୁ ମୁଁ ଏକ୍ସପ୍ଲେନ୍ କରିକି କହିଦେବି, ହେଲା? ଦେଖ, ଏଟାର ଆନ୍ସର କ'ଣ ହେଇଯିବ ନା, ପ୍ରଥମ ଆକୃତିରେ ମୂଳ ତ୍ରିଭୁଜରେ ତିନୋଟି ରେଖାଖଣ୍ଡ ଅଛି। ଜାଣିଥିବ ତମେ, ଚିତ୍ର ଦେଖିବ ସାରଣୀ 3, ପ୍ରଥମରେ କ'ଣ ଅଛି ନା ଏମିତିକା ତିନୋଟି ରେଖାଖଣ୍ଡ ଅଛି। ତାପରେ କ'ଣ, ଦ୍ୱିତୀୟ ଆକୃତିରେ ପ୍ରତ୍ୟେକ ରେଖାଖଣ୍ଡ ଚାରି ଭାଗରେ ବିଭକ୍ତ ହେଉଥିବାରୁ ଏହା କେତେ ହେଲା ନା 3 ଗୁଣନ 4 ଇଜୁଗୋଳ 12। ଦେଖ, ଏଇ ରେଖାଖଣ୍ଡଟା କେତେ ହେଲା? ଚାରି ଭାଗରେ ବିଭକ୍ତ ହେଲା, ଜାଣିଛ କି ନାହିଁ? ଦେଖ, ଗୋଟିଏ, ଦୁଇଟା, ତିନୋଟା, ପୁଣି ଚାରୋଟା। ହମ୍ସ ଉଠିଲା ପରେ କେତେଟା ହେଲା? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ଚାରିଟା ହେଲା। ସେଭଳି ଭାବରେ ଦେଖ, ଏପଟଟା କ'ଣ ହବ? ଗୋଟିଏ, ଦୁଇଟା, ତିନିଟା, ଚାରିଟା, ଚାରିଟା ହେଲା। ଏପଟେ ମଧ୍ୟ କ'ଣ ହବ? ଗୋଟିଏ, ଦୁଇଟା, ତାପରେ ତିନିଟା, ତାପରେ ଚାରିଟା, ବୁଝିଲ? ଏଭଳି ଭାବରେ ତମର ଏଠି ଚାରି, ଏଠି ଚାରି, ଏଠି ମଧ୍ୟ ଚାରି, ବୁଝିଲ ନା? ଏଭଳି ଭାବରେ କ'ଣ ହେଲା ନା ତମର ତିନୋଟି ଯାକ କ'ଣ ହେଲା? ଚାରୋଟି, ଚାରୋଟି, ଚାରୋଟି ଲେଖାଏଁ ରେଖାଖଣ୍ଡରେ ପରିଣତ ହେଇଗଲା। ତ ଏଇଟା ଏଠି କୁହାଯାଇଛି। ତ ଆସିବ କେତେ ନା 3 ଗୁଣନ 4 ଇଜୁଗୋଳ ଟୋଟାଲ ହେଲା କେତେ ନା 12ଟି ରେଖାଖଣ୍ଡ ହେଲା। ତାପରେ କ'ଣ କହିଛି? ତୃତୀୟରେ ଏହା 12 ଗୁଣନ 4 ଇଜୁଗୋଳ 48ଟି ହେବ। ତମେ ଯଦି ତା ପର ଚିତ୍ରକୁ ଗଣିବ, ତମକୁ କେତୋଟି ରେଖାଖଣ୍ଡ ମିଳିବ? ରେଖାଖଣ୍ଡ ମିଳିବ 48ଟି, ହେଲା? ତ ଦେଖ, ଏଇଟା କିଭଳି ଭାବରେ ହେଲା? ଏହି ସଂଖ୍ୟା କ୍ରମଟି ହେଲା, ଦେଖ, ଫାର୍ଷ୍ଟ ଆମର ଥିଲା କେତେ? ଫାର୍ଷ୍ଟ ଥିଲା 3। ତାପରେ ଆସିଲା କେତେ? ତାପରେ ଆସିଲା 12, ହେଲା? 3 ଗୁଣନ 4। ତାପରେ କ'ଣ ଆସିଲା? 12 ଗୁଣନ 4। 12 ଗୁଣନ 4 ଯୁଗଳ ଆସିଲା କେତେ ନା 48, ହେଲା? ତ ଆସିଲା କେତେ? ତାପରେ ଆସିଲା ଆମର 48ଟି ରେଖା। ତ ଦେଖ, ଏଠି କ'ଣ କହିଛି? ଗାଣିତିକ ଭାଷାରେ ଏହା 4ର ଘାତକ 3 ଗୁଣକୁ ବୁଝାଉଛି। ଦେଖ, ଯେଭଳି କି ଆମେ କ'ଣ ଦେଖିବା? ଫାର୍ଷ୍ଟ ଦେଖିବା ଆମେ 4ର ଘାତକୁ 3 ଗୁଣ ଗୁଣିବା, ହେଲା? ମାନେ କ'ଣ କହିଛି ଜାଣିଛ ନା, 3କୁ ଆମେ 4ର ଘାତ ସହିତ ଗୁଣି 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 ଯିବା। ଫାର୍ଷ୍ଟ ଦେଖ, 4ର ଘାତ କ'ଣ କରିବା ନା ଶୂନ କରିକି ଗୁଣିବା। ତ 3 ଗୁଣନ 4ର ଘାତ ଶୂନ। ଦେଖ, ତମକୁ ମୁଁ କହିଦେଉଛି, ଯେଉଁ ସଂଖ୍ୟାର ଘାତ ଯଦି ଶୂନ ଅଛି, ତ ସେଠି ତମେ 1 ଲେଖିଦେବ, ହେଲା? ତ ଏଇଟା ହେଇଯିବ କେତେ? ଆର ଭ୍ୟାଲ୍ୟୁ ହେଇଯିବ 1। ତ 3 ଗୁଣନ 1 ଇଜୁଗୁଳ ଆସିଲା କେତେ? 3, ହେଲା? ତ ଫାର୍ଷ୍ଟ ଆମର ଆସିଛି 3, ଆସିଛି କି ନାହିଁ? ଫାର୍ଷ୍ଟ ଆମର 3 ଆସିছে। ତାପରେ ଦେଖ କ'ଣ କହିଛି ନା, 3 ଗୁଣନ କ'ଣ କରିବା? 4ର ଘାତ ଶୂନ ଥିଲା, ଏଠି କ'ଣ କରିବା? 4ର ଘାତ 1 କରିବା। 4ର ଘାତ 1 କଲେ କ'ଣ ଆସିବ ନା 4 ଆସିବ। ତ 3 ଗୁଣନ 4 ଆସିଗଲା 12, ହେଲା? ତାପରେ ଦେଖ, ତାପରେ ଦେଖ, ବର୍ତ୍ତମାନ ତମର ଅଛି କ'ଣ? 4ର ଘାତ 1 ହେଲା। ତାପରେ କ'ଣ କରିବା ନା 3କୁ 4ର ଘାତ 2 ସହିତ ଗୁଣିବା, ହେଲା? ତ 3 ଗୁଣନ 4ର ଘାତ 2। ତ 4ର ଘାତ 2, ଆର ଭ୍ୟାଲ୍ୟୁ ଆସିବ କେତେ? 4ର ଘାତ 2 ମାନେ 4ର ବର୍ଗ। 4ର ବର୍ଗ ଆସୁଛି କେତେ? 4 ଗୁଣନ 4, 16। ତ ଆମେ କ'ଣ କରିବା? 3 ଗୁଣନ 16 କରିଦେବା। ତ ଆସିଯିବ କେତେ? 48, ବୁଝିଲ ନା? ଆସିଲା କି ନାହିଁ? ଦେଖ, ଫାର୍ଷ୍ଟ 3 ଆସିଛି, ତାପରେ 12 ଆସିଛି, ତାପରେ 48 ଆସିଛି, ଏଇଭଳି ଭାବରେ ଆସିଛି। ତ ତମର ଏଇଟା ହିଁ ମୁଁ ଏଠି ଗାଣିତିକ ଭାଷାରେ ଲେଖିକି କହିଛି। ଦେଖୁଛ ନା, କ'ଣ କହିଛି ନା, ଗାଣିତିକ ଭାଷାରେ ଏହା ଚାରିର ଘାତର ତିନି ଗୁଣକୁ ବୁଝାଉଛି, ହେଲା। ଫାଷ୍ଟରେ ଚାରିର ଘାତ 0, ତାର ତିନି ଗୁଣ, ଚାରିର ଘାତ 1, ତାର ତିନି ଗୁଣ, ଚାରିର ଘାତ 2, ତାର ତିନି ଗୁଣ, ବୁଝିଲ? ଏଇଭଳି ଭାବରେ ଆସିଯିବ। ତାପରେ ପୁଣି କ'ଣ ଆସିବ? ତାପରେ ଆସିବ ତମର ତିନି ଗୁଣନ ଚାରିର ଘାତ 2 ଅଛି, ତାପରେ କେତେ କରିବ? ଚାରିର ଘାତ 3 କରିବ, ହେଲା। ତ ତମେ ଚାରିକୁ ତିନି ଥର ଗୁଣିବ, ତାପରେ ତାକୁ ତିନି ଗୁଣିବ, ଯେତିକି ଆସିଯିବ ସେଇଟା ମଧ୍ୟ ତମେ ଏଠି ଲେଖିପାରିବ, ବୁଝିଲ ନା? ତ ତମର ଏମିତିକା ଆସିବ ବାହୁ ସଂଖ୍ୟା। ଏଇଟା ତମର ଏଠି କୁହାଯାଇଛି, ବୁଝିଲ ନା? ଆଉ କିଛି ତମର ବେଶୀ ଅସୁବିଧା ନାହିଁ। ତ ତମେ ଯଦି କୋଉଥିରେ ମଧ୍ୟ ଏଥି କୋଶ୍ଚିନ୍ରେ ମଧ୍ୟ ବୁଝିପାରୁନ ନା, ତମେ କ'ଣ କରିବ ନା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ହେଲା ନା? ମୁଁ ତମକୁ ସେଠି ମଧ୍ୟ ପୁଣି ସେଇ କୋଶ୍ଚିନ୍ର ଆନ୍ସର ମଧ୍ୟ ବୁଝେଇ ପାରିବି, ବୁଝିଲ? ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କଲେ? ତମର ଚାପ୍ଟରରେ ଯାହା ବି କୋଶ୍ଚିନ୍ ଥିଲା, କୋଶ୍ଚିନ୍ ସହିତ ଆନ୍ସର ମଧ୍ୟ ଡିସ୍କସନ୍ କଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।